ପ୍ରଥମ ଶ୍ରେଣୀର ବିଦ୍ୟାର୍ଥୀ ଭାଇମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆମେ ଗତ ପୂର୍ବ କ୍ଲାସ ମାନଙ୍କରେ ବାୟୁ ପ୍ରବାହ ବିଷୟରେ ଆଲୋଚନା କରିଥିଲେ। ଆଜି ମଧ୍ୟ ସେ ବାୟୁ ପ୍ରବାହ ବିଷୟରେ ଆଗକୁ ଯିବା। ସମସ୍ତ ପ୍ରକାରର ବାୟୁ ପ୍ରବାହକୁ କେତେ ଭାଗରେ ବିଭକ୍ତ କରାଯାଇଛି ପ୍ରଥମେ ମନେ ପକାଇବା। ସମସ୍ତ ପ୍ରକାର ବାୟୁ ପ୍ରବାହ ହେଲା ଚାରି ପ୍ରକାରର, ନିୟତ ବାୟୁ ପ୍ରବାହ, ସାମୟିକ ବାୟୁ ପ୍ରବାହ, ସ୍ଥାନୀୟ ବାୟୁ ପ୍ରବାହ, ଆକସ୍ମିକ ବାୟୁ ପ୍ରବାହ। ଏଇ ଯୋଉ ଆମେ ପୂର୍ବରୁ ପଢ଼ିଛନ୍ତି ନିହତ ବାୟୁ ପ୍ରବାହ, ସାମୟିକ ବାୟୁ ପ୍ରବାହ, ଏବେ ଆଜି ସ୍ଥାନୀୟ ବାୟୁ ପ୍ରବାହ ବିଷୟରେ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ହେଉଛି ସ୍ଥାନୀୟ ବାୟୁ ପ୍ରବାହ। ସ୍ଥାନୀୟ ବାୟୁ ପ୍ରବାହ କାହାକୁ କୁହାଯାଏ? ଯେଉଁ ବାୟୁ ଅଞ୍ଚଳ ଭିତ୍ତିରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ହୋଇଥାଏ ସେ ପ୍ରକାରର ବାୟୁକୁ ସ୍ଥାନୀୟ ବାୟୁ ପ୍ରବାହ କୁହାଯାଏ। ସ୍ଥାନୀୟ ବାୟୁ କୋଉ ଗୁଡ଼ିକ ଉଦାହରଣ ହେଉଛି ଲୁ, ଚିନୁକ, କାଳବୈଶାଖୀ। ଏ ପ୍ରକାର ବାୟୁ ପ୍ରବାହ ଗୁଡ଼ିକ ଅଞ୍ଚଳ ଭିତ୍ତିରେ ବର୍ଷର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଦେଖାଯାଇଥାଏ। ତେବେ ଏହି ବାୟୁ ପ୍ରବାହ ଗୁଡ଼ିକ ବିଷୟରେ ପ୍ରଥମେ ଆମେ ଜାଣିବା। ସର୍ବପ୍ରଥମେ କାଳବୈଶାଖୀ, କାଳବୈଶାଖୀ ଏହି ପ୍ରକାର ବାୟୁ ପ୍ରବାହ ସାଧାରଣ ଭାବେ ବୈଶାଖ ମାସରେ ଅର୍ଥାତ୍ ମେ ମାସରେ ପ୍ରବାହ ହେବାର ଆମେ ଅନୁଭବ କରୁ। ଆମ ଓଡ଼ିଶାର ଉତ୍ତର ଭାଗ, ପଶ୍ଚିମବଙ୍ଗ, ଆସାମ, ବାଂଲାଦେଶ ଏହି ରାଜ୍ୟମାନଙ୍କରେ ଅପରାହ୍ନରେ ଗ୍ରୀଷ୍ମ ଦିନରେ ଅତି ଉଷ୍ଣ ବାୟୁ ପ୍ରବାହ ଦେଖାଦିଏ ଏବଂ ଅପରାହ୍ନ ସମୟରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୁଏ। ଆଉ ଏହି ବର୍ଷାରେ ଅନେକ ଗଛ, ଲତା, ଡାଳ ପତ୍ର ଭାଙ୍ଗିଯାଏ, ବହୁତ ଧନ ଜୀବନ ହାନି ଘଟିଥାଏ, ବହୁ ଜୀବଜନ୍ତୁ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଏହି ପ୍ରକାର ଏକ ବାୟୁ ପ୍ରବାହ ଏହାକୁ କାଳବୈଶାଖୀ ବୈଶାଖ ମାସରେ ହେଉଥିବା କାରଣରୁ ଆଉ ବିଭିନ୍ନ ପ୍ରକାର କ୍ଷତି ଘଟାଉଥିବା କାରଣରୁ ଏହାକୁ କାଳବୈଶାଖୀ କୁହାଯାଏ। ତେବେ କାଳବୈଶାଖୀ ଅଭିଯୋଗ ଦେଖାଯାଏ ଆମ ଏଇ ଯେଉଁ ଓଡ଼ିଶାର ଉତ୍ତର ଭାଗ ଅର୍ଥାତ୍ ଉତ୍ତର ଓଡ଼ିଶା, ଯେମିତି ପଶ୍ଚିମବଙ୍ଗ, ବାଂଲାଦେଶ ଏହିସବୁ ରାଜ୍ୟମାନଙ୍କରେ, ଆସାମ ଏହିସବୁ ରାଜ୍ୟମାନଙ୍କରେ ସାଧାରଣ ଭାବେ ଆମେ ଦେଖିଥାଉ କାଳବୈଶାଖୀ। କାଳବୈଶାଖୀ ପରେ ଅନ୍ୟ ଏକ ସେମିତି ସ୍ଥାନୀୟ ବାୟୁ ପ୍ରବାହ ତାକୁ ଲୁ କୁହନ୍ତି। ଏହି ଲୁ ବାୟୁ ପ୍ରବାହ ଗ୍ରୀଷ୍ମ ଦିନରେ ଗାଙ୍ଗେୟ ସମତଳ ଅଞ୍ଚଳରେ ତଥା ରାଜସ୍ଥାନରେ ଏକ ଅତି ଉଷ୍ଣ ବାୟୁ ପ୍ରବାହ, ଏକ ଶୁଷ୍କ ବାୟୁ ପ୍ରବାହ ଦେଖିବାକୁ ମିଳେ। ଏହି ପ୍ରକାର ବାୟୁ ପ୍ରବାହକୁ ଲୁ କୁହାଯାଏ। ଏହି ଲୁ ବାୟୁ ପ୍ରବାହରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହେବାର ଦେଖାଯାଇଥାଏ ଜନଜୀବନ, କାରଣ ଏହି ସମୟରେ ଏ ସନ୍ଧ୍ୟା ସମୟରେ ଏକ ଶୁଷ୍କ ବାୟୁ ପ୍ରଭାବ କାରଣରୁ ଏହି ବାୟୁ ସଂସ୍ପର୍ଶରେ ଆସିଲେ ଜନଜୀବନ ଅନେକ କ୍ଷତି ହୋଇଥାଏ ଅର୍ଥାତ୍ ବିଭିନ୍ନ ଲୋକଙ୍କର ଦେହ ଖରାପ ହେବାର ଦେଖାଯାଇଥାଏ ଏହି ଉଷ୍ଣ ବାୟୁ ସଂସ୍ପର୍ଶରେ। ଏହି ବାୟୁ ପ୍ରବାହ ସାଧାରଣ ଭାବରେ ଦେଖାଯାଏ ଏ ଯେଉଁ ଗାଙ୍ଗେୟ ସମତଳ ଅଞ୍ଚଳ, ଭାରତର ଗାଙ୍ଗେୟ ସମତଳ ଅଞ୍ଚଳ, ରାଜସ୍ଥାନ ଏ ସ୍ଥାନମାନଙ୍କରେ ଏ ଉଷ୍ଣ ଶୁଷ୍କ ବାୟୁ ପ୍ରବାହ ଦେଖାଯାଇଥାଏ ତାହାକୁ ଲୁ କୁହାଯାଏ। ଏ ବାୟୁ ପ୍ରବାହ ଆମର ଏକ ପ୍ରକାରର ସ୍ଥାନୀୟ ବାୟୁ ପ୍ରବାହ ଏହାକୁ କୁହାଯାଏ। ସେମିତି ଆଉ ଏକ ପ୍ରକାରର ସ୍ଥାନୀୟ ବାୟୁ ପ୍ରବାହ ଯେଉଁ ବାୟୁ ପ୍ରବାହକୁ ଚିନୁକ ବୋଲି କହନ୍ତି, ଏ ଚିନୁକ ବାୟୁ ପ୍ରବାହଟି ଉତ୍ତର ଆମେରିକାରେ ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ପ୍ରବାହିତ ହେବାର ଦେଖାଯାଇଥାଏ। ଏ ବାୟୁ ଶୀତକାଳରେ ପ୍ରବାହ ହୋଇଥାଏ। ଏ ବାୟୁ ପ୍ରବାହ ମଧ୍ୟ ଏକ ଉଷ୍ଣ ଓ ଶୁଷ୍କ ବାୟୁ ପ୍ରବାହ। ଏ ବାୟୁ ପ୍ରବାହ ଏହାକୁ ଆମେ ଚିନୁକ ବୋଲି କହିଥାଉ। ତେବେ
আজিৰ আমি স্থানীয় বায়ু প্ৰবাহ তিনিটা বায়ু প্ৰবাহ আৰু স্থানীয় বায়ু প্ৰবাহৰ অন্তৰ্গত স্থানীয় বায়ু প্ৰবাহ এৰ উদাহৰণ গোটেই লা কাল বৈশাখী স্থানীয় স্তরের দেখা যাই থাকে বিভিন্ন নির্দিষ্ট স্থান মানুষের বর্ষার নির্দিষ্ট সময়ের মধ্যে দেখা যাওয়া কারণ এই বায়ু প্রবাহ গুলি স্থানীয় বায়ু প্রবাহ কুহায় ঠিক আছে আজ ছোট প্রসঙ্গ এত রাখুছি সমস্ত বহু ধন্যবাদ।